କାଲି ସନ୍ଧ୍ୟାବେଳେ ଏକ ମର୍ମନ୍ତୁଦ ଖବର ଆସି ପହଞ୍ଚିଲା, ଆମ ଭିତରର ଆମ ଭାଇଟିଏ ଆମ ଓଡ଼ିଆ ଚଳଚ୍ଚିତ୍ରର ମିହିର ଦାସ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ମିହିର ଦାସ ସାଙ୍ଗରେ ମୋର ସମ୍ପର୍କ ବହୁତ ଦିନର, ସେ ଯୁବବାଣୀରେ ଆକାଶବାଣୀରେ କାମ କରିବା ବେଳଠାରୁ ତାକୁ ମୁଁ ଜାଣେ ଭଲ, ଏବଂ ପରବର୍ତ୍ତୀ କାଳରେ ତାର ବାହାଘରକୁ ମଧ୍ୟ ବି ମୁଁ ଥିଲି, କାରଣ ସେ ମୋର ବନ୍ଧୁ ଚିତ୍ତ ଜେନା ଯିଏ କଣ୍ଠଶିଳ୍ପୀ ତାଙ୍କର ଝିଅକୁ ବାହାର, ତେଣୁ ଏମିତି ତାର ସାଙ୍ଗରେ ମୋର ଏକ ଓତପ୍ରୋତ ସମ୍ପର୍କ, ଆମେ ଜଡ଼ିତ ଥିଲୁ ଚଳଚ୍ଚିତ୍ରରେ। ତା ଭଳିଆ ଗୋଟେ କଳାକାର ମିଳିବା ଆଜି ଅସମ୍ଭବ ହୋଇ ପଡ଼ିବ। ଛୋଟ ହେଉ ବା ବଡ଼ ହେଉ, ଡାକିଲେ ସେ କେବେ ମନା କରେନି। ଖାଲି ଚଳଚ୍ଚିତ୍ର ନୁହଁ, ଯଦି ଟିଭି ସିରିଏଲରେ ମଧ୍ୟ ବି ତାକୁ କିଏ ଡାକେ ସେ ମନା କରେନି। ସେ ସବୁବେଳେ କୁହେ କାମଟା ବଡ଼ କଥା, ମୁଁ ସବୁ କାମ କରିବି, ଏବଂ ସେ ଏତେ ସଂଖ୍ୟାରେ ଫିଲ୍ମ କରିଯାଇଛି ଯେ ତା'ର ରେକର୍ଡ଼କୁ ଆଗାମୀ 50 ବର୍ଷ ଭିତରେ ମଧ୍ୟ ବି କେହି ଭାଙ୍ଗିପାରିବେନି। ଏଭଳି ଏକ କର୍ମବୀର, ଏଭଳି ଗୋଟିଏ ଆମ ଓଡ଼ିଶାର ରତ୍ନଟିଏ, ସେ ଆମମାନଙ୍କୁ ସମସ୍ତଙ୍କୁ ଶୋକରେ ଭସେଇ ଦେଇକରି ଚାଲିଗଲା। ବୟସ ଖୁବ୍ ଅଳ୍ପ, କିନ୍ତୁ ଏଇ ଅଳ୍ପ ବୟସରେ ମୁଁ ଦେଖୁଛି କୋଭିଡ଼ ଆସିବା ପରେ ଆମର ଜଣ ଜଣ କରି ଯେତିକି ଥିଲେ କାନ୍ଧ, ସବୁ କାନ୍ଧ ଦେଉଥିଲେ, ସମସ୍ତେ ଖସିଗଲେ। ବିଜୟବାବୁ ଚାଲିଗଲେ, ଅଜିତ ବାବୁ ଚାଲିଗଲେ, ମିହିର ଚାଲିଗଲେ, ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଏକ ସଙ୍କଟ ଅବସ୍ଥାରେ ପହଞ୍ଚିଛି। ଏ ଯେଉଁ ସଙ୍କଟ ଅଛି, ସେ ସଙ୍କଟରୁ କେମିତି ମୁକୁଳିବ ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ମୁଁ ବି ମିହିର ଦାସଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସେ ତ ଏତେ ଚଳଚ୍ଚିତ୍ର କରିଛି, କେବେ କେଉଁଦିନ ଗଲା, କ'ଣ କଲା, କେଉଁ ଆକ୍ଟିଂ କଲା ବା ଜଣାପଡ଼େନି। ଯଦି ଡିଟେଲ କହିବାକୁ ପଡ଼ିବ ଯେ ତା ସାଙ୍ଗରେ ମୋର ଯେତିକି ସମ୍ପର୍କ, ମୋର ବହୁ ଚଳଚ୍ଚିତ୍ରରେ ସେ କାମ କରିଛି, ମୁଁ ସେହି ସମ୍ପର୍କ ବିଷୟରେ ହିଁ କହିପାରିବି, ସେ ଚଳଚ୍ଚିତ୍ର ବିଷୟରେ କହିପାରିବି। ମୁଁ କହିପାରିବି ଯେତେବେଳେ ଭୋଲା ଶଙ୍କରରେ ସେ ଅଭିନୟ କରିବାକୁ ଚୁକ୍ତିବଦ୍ଧ ହେଲା, ସେ ଦୌଡ଼ିକି ଆସିଲା ମୋ ପାଖକୁ, କହିଲା ଭାଇନା ଆପଣ ଯେଉଁ ଚରିତ୍ରରେ ଅଭିନୟ କରନ୍ତି ସେମିତିଆ ଚରିତ୍ର ଗୋଟେ ମିଳିଛି, ମୁଁ କେମିତି କ'ଣ କରିବି। କହିଲେ କ'ଣ କରିବୁ, ଭୁଲିଯିବୁନି ଯେ ମିହିର ଦାସ ବୋଲି, ତାପରେ ସବୁ ଠିକ୍ ହୋଇଯିବ। ଏବଂ ଚମତ୍କାର ଅଭିନୟ କରିଥିଲା ସେ ପୁଅ ମୋର ଭୋଳା ଶଙ୍କରରେ, ସେମିତିଆ ଗୋଟେ ଚରିତ୍ର ମୁଁ ତାକୁ ଦେଇଥିଲି ମୋର କ୍ରିଷ୍ଣା କାବେରୀରେ। ମୋ ମନ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଗଲା ଯେଉଁଭଳି ଭାବରେ ସେ ଅଭିନୟ କଲା। ତେଣୁ ଏସବୁ ତ ଲାଗି ରହିଛି, ଏସବୁ କଥା ମନେ ରହିଛି, ମନେ ପଡ଼ିବ, ଆଉ ସେ କଥା ଭୁଲି ହେବନି। ଖାଲି ଏତିକି ଦୁଃଖ ଯେ ଏ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଅବସ୍ଥାରେ 2 ବର୍ଷ ହେଲାଣି ଅଛି, ତାକୁ ଆହୁରି ଗୋଟିଏ ଧକ୍କା ମିଳିଗଲା ଏ ମିହିର ଦାସଙ୍କର ବିଦାୟ ହେତୁ।